ପିଚୁ ଗିଳା ଅଭିଯାନ ଗିଳି ଦେଲେ 56 କୋଟି ଟଙ୍କାର ପିଚୁ ବିବାଦରେ ତୁଷାର ବାବୁ ଆଣ୍ଡ କୋ ପଦାରେ ପଡ଼ିଲା କାକଟପୁର ବିଧାୟକ ତଥା ମନ୍ତ୍ରୀ ତୁଷାର କାନ୍ତି ବେହେରାଙ୍କ ଅସଲ ମୁଖା ଆଉ ପଦାରେ ପଡ଼ିଲା ତୁଷାରଙ୍କ ଗଡ଼ଫାଦର ତଥା କାକଟପୁର ବିଜେଡ଼ିର ହେଭିୱେଟ୍ ବାବୁ ନାୟକଙ୍କ ମୁଖା ତୁଷାର ଓ ବାବୁଙ୍କ ଠିକାଦାର ପ୍ରେମ ପାଇଁ 56 କୋଟି ଟଙ୍କାର ରାସ୍ତା କାମ ସୁହା ଅଭିଯୋଗ ଏ ଦୃଶ୍ୟ ହିଁ ବୟାନ କରୁଛି କେମିତି ପିଚୁ ଗିଳିଦେଲେ ଠିକାଦାର ହାତରେ ଉଠୁଛି ଫଡ଼ା ଫଡ଼ା ପିଚୁ ଆଉ ରାସ୍ତାରେ ସୃଷ୍ଟି ହେଉଛି ଖାଲଖମା ହେଲେ ନା ଦେଖୁଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ତୁଷାରକାନ୍ତ ବେହେରା ନା ଦେଖୁଛନ୍ତି ବ୍ଲକ ଚେୟାରମ୍ୟାନ୍ ବାବୁ ନାୟକ ଅସ୍ତରଙ୍ଗ କାକଟପୁର ନୟାହାଟ ଦେଇ ନିମାପଡ଼ା ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଛି ରାସ୍ତା ପିଚୁ ସବୁ ଚକୁଳି ପରି ଉଠିଯାଉଥିବା ବେଳେ କଲଭେଟରେ ମଧ୍ୟ ନିମ୍ନମାନର ସାମଗ୍ରୀ ବ୍ୟବହାର ହେଉଥିବା ଅଭିଯୋଗ ହୋଇଛି ହେଲେ ସବୁ ନ ଦେଖିଲା ଭଳି କାମ ଜିଲ୍ଲା ପ୍ରଶାସନ କରୁଥିବାର ଏବେ ଅଭିଯୋଗ ଆସିଛି କାମର ମାସେ ହେଇନି କାମ ରାସ୍ତା ଉଠିଲାଣି ଏଥିରେ ମନ୍ତ୍ରୀ ସମ୍ପୃକ୍ତ ଏଥିରେ ଅସ୍ତରଙ୍ଗ ବ୍ଲକର ଚେୟାରମ୍ୟାନ୍ ସମ୍ପୃକ୍ତ କାରଣ ଠିକାଦାର ବ୍ଲକ ପ୍ରଶାସନ ପୂର୍ତ୍ତ ବିଭାଗର ଅଫିସର ନିଜେ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ମନ୍ତ୍ରୀ ତାଙ୍କ ଠାରୁ ପିସି ନେଇକରି କୌଣସି ପ୍ରକାର ଆକ୍ସନ ସେ ଠିକାଦାର ଉପରେ ହେଉନାହିଁ ଦୁର୍ନୀତିର କନ୍ଧାର କାରଣ ପ୍ରଥମ ଦ୍ୱିତୀୟ ଜିନିଷ ହେଉଛି ଏଠି ଯେଉଁ ସରକାର ଚାଲିଛି ଉପରଙ୍କ ସରକାର ନେତା ମନ୍ତ୍ରୀଙ୍କ ସରକାର ଅଫିସର ମିଳିତ ଉଦ୍ୟମରେ ଏଠି ହରିଲୁଟ ଚାଲିଛି ଏଠି ଏ ରାସ୍ତାରେ ଯେଉଁ ରାସ୍ତା ଉପରେ ଠିଆ ହେଇଛି ଯେ କୁଟିଲ କେନ୍ଦ୍ର ହେଇଛି କେନ୍ଦ୍ର ହେଲା ଫଳରେ ଏଠି ରାସ୍ତା ନିମ୍ନର ଇଏ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ତାଙ୍କ ମାନବିକତା ଦୃଷ୍ଟିରୁ ଏ ଯେଉଁ ଇଞ୍ଜିନିୟର ଅଛନ୍ତି ଚିଫ୍ ଇଞ୍ଜିନିୟର ଯାହାଙ୍କ ତତ୍ତ୍ୱାବଧାନରେ କାମ ହେଇଛି ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଏ ଯେଉଁ କଣ୍ଟ୍ରାକ୍ଟର ଧରିଛନ୍ତି ତାଙ୍କୁ ବ୍ଲାକ୍ଲିଷ୍ଟେଡ୍ କରାଯାଉ କଳା ତାଲିକାଭୁକ୍ତ ଜୀବନରେ ଯେମିତି ସେ ଗୋଟେ ଡେଭଲପମେଣ୍ଟ କାମ ନେଇପାରିବେ ନାହିଁ ପୁଣି ପଦରେ ପଡ଼ିଲା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନିର୍ବାଚନ ମଣ୍ଡଳୀରେ କେମିତି ଚାଲିଛି ବିକାଶ କାମ ଆଉ ପୁଣି ଥରେ ବିବାଦକୁ ଆସିଲା ପୂର୍ତ୍ତ ବିଭାଗ ରାସ୍ତା କାମ ନାଁରେ ରାସ୍ତା ଖୋଳି ଦୀର୍ଘ ଦିନ ପକାଇ ରଖିଥିବାରୁ ସାଧାରଣ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି 56 କୋଟି ସମ୍ପୂର୍ଣ୍ଣ ଆତ୍ମସାତ ହୋଇଛି ଏବଂ ଏହାକୁ ସରକାରୀ ଅଧିକାରୀ ଠିକାଦାର ହଡ଼ପ କରିଛନ୍ତି ବୋଲି ସାଧାରଣରେ ଅଭିଯୋଗ ହୋଇଛି ପୂର୍ବରୁ କଣ୍ଟ୍ରାକ୍ଟର ବାଳକୃଷ୍ଣ ମହାନ୍ତି ନିମ୍ନମାନର କାମ ପାଇଁ ସରକାର ତାଙ୍କୁ ଦଣ୍ଡିତ କରିଥିବା ବେଳେ ଲାଇସେନ୍ସ ମଧ୍ୟ ରଦ୍ଦ କରିଥିଲେ ପୁଣି କିପରି ସେ କାମ ପାଇଲେ ବୋଲି ଏବେ ପ୍ରଶ୍ନ କରିଛି ବିଜେପି ଖାଲି ସେତିକି ନୁହେଁ ଏହା ଏକ ମୁଖ୍ୟ ରାସ୍ତା ହୋଇଥିବାରୁ ମନ୍ତ୍ରୀ ତଥା ବିଧାୟକ ସବୁଦିନ ଏହି ବାଟରେ ଯାଆନ୍ତି କିନ୍ତୁ ଏତେ ବଡ଼ ଦୁର୍ନୀତି ତାଙ୍କ ନଜରକୁ ଆସୁନି କାହିଁକି ବୋଲି ଏବେ ପ୍ରଶ୍ନ ଉଠିଛି ସେପଟେ ଏହି ଘଟଣା ପଦାକୁ ଆସିବା ପରେ ଆଜି ବିଜେପିର ଏକ ପ୍ରତିନିଧି ଦଳ ଘଟଣାସ୍ଥଳ ବୁଲି ଦେଖିଛନ୍ତି ସରକାର ପିସି ମଷ୍ଟ ଷ୍ଟପ୍ କଥା କହୁଥିବା ବେଳେ ପିସି ଖେଳ ଏବେ ଚାଲୁଥିବା ବିଜେପି ଅଭିଯୋଗ କରିଛି ଏଇ ଯେଉଁ ରାସ୍ତା ଏ ରାସ୍ତାରେ ଓଡ଼ିଶା ସରକାର 2 ମନ୍ତ୍ରୀ ଗୋଟିଏ ଜଣେ ସମୀର ଦାସ ଏପଟେ ରହିଲେ ଇଏ ଯେଉଁ ତୁଷାରକାନ୍ତି ବେହେରା 2 ରାଜ୍ୟ ସରକାରଙ୍କ ମନ୍ତ୍ରୀ 2 ନିର୍ବାଚନ ମଣ୍ଡଳୀ ଦେଖନ୍ତୁ ଏଠି କେଉଁଭଳି ଭାବରେ ଦିନ ଦ୍ୱିପରେ ଜନସାଧାରଣଙ୍କ ଯାତାୟାତ ଭିତରେ ଆଖି ଗେଞ୍ଜିକି ଏଠି ହରିଲୁଟ କରାହେଉଛି ଇଏ ହେଉଛି ନଗ୍ନ ଉଦାହରଣ ଭାରତୀୟ ଜନତା ପାର୍ଟି ଅଣ୍ଟା ଭିଡ଼ିଛି ଲୋକମାନଙ୍କ ପାଇଁ ରାଜ୍ୟରେ ବି ଏ କଥା ଦେଖେଇବୁ ଯେଉଁ ପିଚୁକୁ ଆମେ ନେଇକରି ଯାଇଛୁ ଏବଂ ଯେଉଁ କାମ ହେଇଛି ଏଥିରେ ସ୍ପଷ୍ଟ ଯେ କଣ୍ଟ୍ରାକ୍ଟରମାନେ କାମକୁ ଆସୁନାହାନ୍ତି ବିଜୁ ଜନତା ଦଳର ହାତରେ ଏ କାମ କର୍ମୀମାନଙ୍କ ହାତରେ ଏ କାମ ଟେକା ହେଇଛି ନା ଜେଇ ନା ଯନ୍ତ୍ରୀ ନା SDO ନା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କେହି ଗୋଟେ 50 କୋଟି ଟଙ୍କାର କାମକୁ ଦେଖିବେନି ଲୋକଙ୍କ ପାଇଁ 50 କୋଟି ଟଙ୍କା ଏମାନଙ୍କ ପାଇଁ କ'ଣ ଏତେ ଖେଳଘର ଯେ ପିଚୁ ମୁଠେ ପକେଇ ଦେଇକରି କୋଟି କୋଟି ଟଙ୍କା ହଡ଼ପ କରିନେବେ ଏହାଦ୍ୱାରା କ'ଣ ହେଉଛି ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଉଛି ଆପଣ ଦେଖନ୍ତୁ ପିଚୁ ଗୁଡ଼ାକ ହାତରେ କାଢ଼ିଦେଲେ ମଧ୍ୟ ଉଠିଯାଉଛି ଏଥିରେ ଯେଉଁ ଜେଇ ଜୁନିୟର ଇଞ୍ଜିନିୟର SDO ଏକ୍ଜୁନିୟର ଏମାନେ ସମ୍ପୂର୍ଣ୍ଣ ଦାୟୀ ଏଥିରେ 2 ମନ୍ତ୍ରୀ ମଧ୍ୟ ଦିନ ଦ୍ୱିପରେ ପିସି ନେଇକରି ଏ ନିମ୍ନମାନ ରାସ୍ତାକୁ ପ୍ରୋତ୍ସାହନ ଦେଉଛନ୍ତି ସର୍ବଗିଳା ଅଭିଯାନ ଠିକାଦାର ମନ୍ତ୍ରୀ ଓ ବ୍ଲକ ଚେୟାରମ୍ୟାନଙ୍କ ତ୍ରିକୋଣୀୟ ମଧୁଚନ୍ଦ୍ରିକା ଆଉ ମଧୁଚନ୍ଦ୍ରିକାରେ ଏକ ପ୍ରକାର ସୁହା ହୋଇଗଲା 56 କୋଟିର ରାସ୍ତା କାକଟପୁରରୁ ଆଦିତ୍ୟ ରାଉତଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।